ଦୋଷ ଧରାଯାଏ ନା। ଆପଣ ମାନେ ପାଲାରୁ ଏସବୁ କଥା ଶିଖିବାକୁ ମିଳେ। ପାଞ୍ଚ ଜଣ ଦୋଷ କଲେ ଆଜ୍ଞା ଧରିବେ, ସେ କିଏ? ସେ ହେଲେ ପିତା, ମାତା, ଗୁରୁ, ଦେବତା, ବ୍ରାହ୍ମଣ। ଯଦି ପିତା ଦୋଷ କରିବ, ପିତା ମାତା ଦୋଷ କଲେ ପୁଅ ଧରିବ, ପିତା ମାତା ଗୁରୁ ଗୁରୁ ଦୋଷ କଲେ ଶିଷ୍ୟ ଧରିବ, ଦେବତା ଦେବତାଙ୍କ ଦୋଷ ଧରାଯାଏ ନା, ସର୍ବୋପରି ବ୍ରାହ୍ମଣ ମାନଙ୍କ ଦୋଷକୁ ଧରାଯାଏ। ଇଏ ପାଞ୍ଚ ଜଣଙ୍କର ଦୋଷ ଧରାଯିବ, ସେ ଯେତେ ଚଣ୍ଡ କାଢିକିରି ନିଅନ୍ତୁ ତାଙ୍କୁ ଦୋଷ ଧରିବେ। ଟଙ୍କା ବ୍ରାହ୍ମଣ ମାସ ଚଣ୍ଡ ସବୁ କାଢିକି ନେଉଛନ୍ତି କହୁଛେ ପାଞ୍ଚ ଜଣଙ୍କର ସିନା ଆଜ୍ଞା ଦୋଷ ଧରିବେନି, କିନ୍ତୁ ଭାଇ ଦୋଷ କଲେ କଣ କରିବେ? ଶାସ୍ତ୍ର କହିଲେ ଭାଇ ଦୋଷ କଲେ ତାକୁ ଭିନ୍ନ କରିଦେବ, ଭାତ୍ୟା ଦୋଷ କଲେ ଶଯ୍ୟା ପୃଥକ କରିବ, ଦାସୀ ଦୋଷ କଲେ ତା ଶିର ମଣ୍ଡନ କରିବ, ବନ୍ଧୁ ଦୋଷ କଲେ କଥା କରିବନି। ସଜନ ଯେତିକି ବେଳେ କଂସ ପଚାରୁଛନ୍ତି ହେଲେ ବାପା ସତ କହିଦିଅ, ମୁଁ ଯାହା ପଚାରୁଛି ତମେ ମୋ ବାପା, ମୁଁ ତମ ପୁଅ। ଉଗ୍ରସେନ କହିଲେ ଆଜ୍ଞା କହିଲେ କଣ ତୁ ପଚାରୁଛୁ? ବାପା ତମେ ମୋ ବାପା ତ। ଉଗ୍ରସେନ ଚିନ୍ତା କଲା, କହିଲା ଆରେ ଇଏ ରେ ବଡ ପୁଅ, ଇଏ ମୋତେ ପଚାରୁଛି, ମୁଁ ତା ବାପା। ଏତିକି ବେଳେ ଆପଣ ମାନଙ୍କର କଂସ ଚିନ୍ତା କରି କହିଲା, ପଣ୍ଡିତ ମଣ୍ଡଳୀ ନାୟକି କରର ଉଗ୍ରସେନ କହୁଛନ୍ତି ମୋତେ ଯେତେବେଳେ କଂସ ପଚାରିଲା ସେଦିନ ଉଗ୍ରସେନ ଆଜ୍ଞା ମିଛ କରିଲେ। ସେଦିନ ମୋ ମୁଣ୍ଡରୁ ମୁକୁଟ କାଢି ନେଇ ସେ ହେଲା ଆପଣ ମାନଙ୍କର ମଥୁରାର ରାଜା, ମୋତେ କରିଦେଲା ଦ୍ୱାରପାଳ, କହିଲା ତମେ ଦ୍ୱାରପାଳ ପାଇଁ ଯୋଗ୍ୟ, ତମେ ମୋ ମାକୁ ସୁରକ୍ଷା ଦେଇପାରିଲନି, ଯୋଉ ବାପା ତା ମାକୁ ସୁରକ୍ଷା ଦେଇପାରିଲନି ସେ ମଥୁରା କଟକର ଅନ୍ୟ ମା ମାନଙ୍କୁ ସୁରକ୍ଷା ଦବ କିପରି? ତମେ ଆଜି ଠାରୁ ଦ୍ୱାରପାଳ ପାଇଁ ଯୋଗ୍ୟ। ଆପଣ ମାନଙ୍କର ଉଦ୍ଦେଶ୍ୟ କହିଲେ କହିଲେ ପ୍ରଭୁ ମୁଁ ମିଛ କହିଥିଲା, ଏ ଶାସ୍ତି ମୁଁ ପାଇଛି, କଂସ ମୋତେ ଦେଇନି, ସମସ୍ତେ ଜାଣିବା ଦରକାର ମିଛ କହିଲେ ଏଇଭଳି ଶାସ୍ତି ଆଜ୍ଞା ପାଇଥାଏ। ଯଦି ମୁଁ ସତ କହିଯାଇଥାନ୍ତି ତାହେଲେ କଂସ ମୋତେ ଶାସ୍ତି ଦେଇନଥାନ୍ତା। ବରଂ ପଣ୍ଡିତ ମଣ୍ଡଳୀ କହିବାର ଉଦ୍ଦେଶ୍ୟ ଥିଲା ଭଗବାନଙ୍କ ଆଗରେ ଉଗ୍ରସେନ ଏ କଥା କହୁଛି, କହିଲା ପ୍ରଭୁ ଏ କଂସ ବୋଲି ପୁତ୍ର ମିଳୁ ଜନମେ ଜନମେ ଏବେ ମୋ ଭଳି ପିତା ଚାଲିଗଲେ।
ଯମୁନା ନଦୀ ପାର ହେଲେ ସେପଟେ ଯାଇ ନନ୍ଦ ଘର ହେଲେ ଇଏ କୃଷ୍ଣଙ୍କୁ ରଖିଦେଇ ଅମ୍ବିକାଙ୍କୁ ନେଇକରି ପଳେଇ ଆସିଲା ଆପଣ ମାନଙ୍କର ବସୁଦେବ ମୋରେ ରାତି ପାଇଲା ମୋ କହିବାର ଉଦ୍ଦେଶ୍ୟ ଥିଲା ଆପଣ ମାନଙ୍କର ଆଜି ଆଜ୍ଞା ଜନ୍ମାଷ୍ଟମୀ ଯୋଉଦିନ ଜନ୍ମାଷ୍ଟମୀ ତା ପର ଦିନ କଣ ନନ୍ଦ ଧରିଲା ଏ ହାତରେ ଭଗବାନ ଗୋବିନ୍ଦଙ୍କୁ ଜନ୍ମ ପର ଦିନ କହିଲା ଯଶୋଦା ଡାକୁଥିଲେ ଗୋବିନ୍ଦ
ଗୋବିନ୍ଦ ଭାଗବତ ଗୋବିନ୍ଦ ଆଉ ଗୋଟାଏ ଗୋବିନ୍ଦ କହୁଛେ ଯେ ଚାରାତି ଆଉ ସମୟ ନାହିଁ ମୁଁ ପାଞ୍ଚ ଗୋବିନ୍ଦ କହିବି ଛଅଟା ଗୋବିନ୍ଦ କହୁଛି ଆଉ କିଏ ଗୋବିନ୍ଦ ଦେଲା ସଚି ଭାଇନା ଆଜି ଆସିକରି ମୁଁ ଛଅ ଗୋବିନ୍ଦ କହିବି ତମେ ଦେଖିବା ଦି ଚାରିଟା ଗୋବିନ୍ଦ କହିଦେବ ଦିଟା କି ତିନିଟା ଗୋବିନ୍ଦ କହ ତାପରେ ଦେଖିବା ବେଶୀ ନ ହବ ଆଉ ଜଣେ ଗୋବିନ୍ଦ କହିବି କଣ ଗୋବିନ୍ଦ କହିଲେ କହିଲେ ଗୋପୀ କେ ଗୋବିନ୍ଦ ପଦାର ବିନ୍ଧା
ଜାଣିପାରୁ
ଜାଣୁନି କିଏ? ଆରେ ଆମ କାଳିଆ ନା ଭଳିଆ ଶୁଣୁଛି ରେ। ଆରେ ତୁ ଆମର ବନ୍ଧୁ ଲୋକ ଜଣେ, ତୁ ପଡ଼ିଗଲୁ। ମୁଁ ସେଇଟା ଉଠିବା ପାଇଁ ତୁ ଉଠିଯା। ଏ କାଳିଆ ନା, ତୁ ଉଠିବା ପରେ ଅବଶ୍ୟ ଆସିଲେ ଯେ ତୋର ତ ଖାଲି ଫ୍ରେମ। ତୁ କି ଉଠିଆ ଉଠେଇବୁ? ଆଉ କିଏ ମୋଟା ମୋଟା ଥିବେ ଡାକ। ହଁ ମୋଟା, ହଁ କିଏ ଅଛରେ? ଆରେ ମୋତେ ଟିକେ ଉଠା। ଏ ମାମା, ଗୋଟିଏ ମା ମନ୍ଦିର, ସେ ମା କିଏ?